ନମସ୍କାର ଗୁଡ଼ ମର୍ଣ୍ଣିଂ ଆଜି ମେ ବାର ତାରିଖ ରବିବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ଜୁନ୍ ନଅ ତାରିଖରେ ମିଳିବ ରାଜ୍ୟରେ ମାଗଣା ବିଜୁଳି ଏହା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅନେକ ନୂଆ ଯୋଜନା ମଧ୍ୟ ଆସିଛି ସେହିପରି ଇଲେକ୍ସନ୍ ସମ୍ପର୍କିତ ଟିକନିକ୍ ଖବର ରହିଛି ଏହା ସହିତ ପାଣିପାଗକୁ ନେଇ ମଧ୍ୟ ବଡ଼ ଖବର ଆସିଛି ତେବେ ଆସନ୍ତୁ ଆଜି ସକାଳରେ ଆସିଥିବା କୋଡ଼ିଏଟି ବଡ଼ ଖବର ଉପରେ ନଜର ପକାଇବା ନମ୍ବର ଏକ ଜୁନ୍ ନଅ ତାରିଖରୁ ଓଡ଼ିଶାରେ ମିଳିବ ମାଗଣା ବିଜୁଳି ଓଡ଼ିଶାରେ ରାଜନୀତି ମାହୋଲ ଏବେ ସରଗରମ ହେବାରେ ଲାଗିଛି ଭୋଟରଙ୍କ ମନ ଜିଣିବାକୁ ଶାସକ ସହିତ ବିରୋଧୀ ଦଳ ମଧ୍ୟ ଗୋଟି ଚାଳନା କରୁଛନ୍ତି ବିଜେପି ରାଜ୍ୟରେ ମୋଦି ଗ୍ୟାରେଣ୍ଟି ପ୍ଲାନ୍ ଚଲାଇଥିବା ବେଳେ ବିଜେଡ଼ି ମଧ୍ୟ ନବୀନ ଗ୍ୟାରେଣ୍ଟି ଦେଖାଇଛନ୍ତି ତେବେ ଏହାର ଭିତରେ ରଘୁନାଥ ପଲ୍ଲୀରେ ଏକ ବଡ଼ ଘୋଷଣା କରିଛି ବିଜୁ ଜନତା ଦଳ ଜୁନ ନଅ ତାରିଖରୁ ରାଜ୍ୟବାସୀଙ୍କୁ ମାଗଣା ବିଜୁଳି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ଜୁନ୍ ନଅ ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ ଏଥିରେ ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି ଇସ୍ତାହାରରେ ମୋହର ବାଜିବ ବୋଲି ପାଣ୍ଡିଆନ୍ କହିଛନ୍ତି ନମ୍ବର ଦୁଇ ଆସନ୍ତାକାଲି ଓଡ଼ିଶାରେ ନିର୍ବାଚନ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଗତକାଲି ସନ୍ଧ୍ୟାରୁ ପ୍ରଚାର ଶେଷ ହୋଇସାରିଛି ତେବେ ତେର ତାରିଖ ଅର୍ଥାତ୍ ଆସନ୍ତାକାଲି ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଓ ଦେଶରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ହେବ ଓଡ଼ିଶାର ଚାରୋଟି ସଂସଦୀୟ କ୍ଷେତ୍ର କଳାହାଣ୍ଡି କୋରାପୁଟ ନବରଙ୍ଗପୁର ଓ ବ୍ରହ୍ମପୁର ଏସବୁ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଅଠେଇଶଟି ବିଧାନସଭା ଆସନରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ ଏହାକୁ ନେଇ ପ୍ରେସ୍ ମିଟ୍ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସେ କହିଛନ୍ତି ପ୍ରଥମ ପର୍ଯ୍ୟାୟରେ ବାଷଠି ଲକ୍ଷ ସତାଅଶୀ ହଜାର ଦୁଇଶହ ବାଇଶ ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ ଏଥିରେ ତିରିଶ ଲକ୍ଷ ସତାନବେ ହଜାର ପାଞ୍ଚଶହ ସତେଇଶ ପୁରୁଷ ଭୋଟର ଓ ଏକତିରିଶ ଲକ୍ଷ ଅଠାନବେ ହଜାର ଷାଠିଏ ଜଣ ମହିଳା ଭୋଟର ଅଛନ୍ତି ଛଅଶହ ପଇଁତିରିଶ ଜଣ ତୃତୀୟ ଲିଙ୍ଗୀ ଭୋଟର ମଧ୍ୟ ଅଛନ୍ତି ନମ୍ବର ତିନି ଆଜି କଣ୍ଟାବାଞ୍ଜି ଯିବେ ନବୀନ ହିଞ୍ଜିଳି ପରେ କଣ୍ଟାବାଞ୍ଜିଙ୍କୁ ନିର୍ବାଚନୀ ପ୍ରଚାର ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଦୁଇଟି ସ୍ଥାନ ସହିତ ବଲାଙ୍ଗୀର ଓ ବରଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ନବୀନ ତେବେ ହିଞ୍ଜିଳି ପରେ ନିଜର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ କଣ୍ଟାବାଞ୍ଜିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନବୀନ ଆସନ୍ତା କୋଡ଼ିଏ ତାରିଖରେ ଏଠାରେ ଭୋଟ ଗ୍ରହଣ କରାଯିବ ଏହା ପୂର୍ବରୁ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ଭୋଟରଙ୍କ ନିକଟରେ ପହଞ୍ଚିଛନ୍ତି ନବୀନ ନମ୍ବର ଚାରି ନବୀନଙ୍କୁ ମୋଦିଙ୍କ ଟାର୍ଗେଟ ଫୁଲବାଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୋରଦାର ଭାଷଣ ମହାପ୍ରଭୁ ଜଗନ୍ନାଥ ଓ ରତ୍ନଭଣ୍ଡାର କଥା କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ମୋଦି ପ୍ରତ୍ୟେକ ବାକ୍ୟରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦିଙ୍କୁ ଏଥର ଅଧିକ ଆଗ୍ରେସିଭ୍ ମୋଡ଼ରେ ଦେଖିବାକୁ ମିଳିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମୂଲ୍ୟାଙ୍କନ ପଇଁଚାଳିଶ ବର୍ଷ ତଳେ ହୋଇଥିଲା ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଖୋଲାଯିବ ବୋଲି ମୋଦି କହିଛନ୍ତି ଅନେକ ବଡ଼ ନବୀନଙ୍କୁ ଟାର୍ଗେଟ୍ କରିଛନ୍ତି ମୋଦି କହିଛନ୍ତି ନବୀନ ବାବୁ ମୁଁ ଏକ ଚ୍ୟାଲେଞ୍ଜ ଦେଉଛି ନବୀନ ବାବୁ କାଗଜ ଖଣ୍ଡେ ନ ଦେଖି ଓଡ଼ିଶାର ସବୁ ଜିଲ୍ଲାର ନାଁ ଲେଖିବାକୁ କୁହାଯାଉ ଯିଏ ନିଜ ଜିଲ୍ଲାର ନାଁ ଲେଖିବାକୁ କିମ୍ବା ଜାଣି ନାହାନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ନିଜର ଜିଲ୍ଲାର ନାଁ କହିପାରୁନାହାନ୍ତି ସେଭଳି ମୁଖ୍ୟମନ୍ତ୍ରୀ ଆପଣଙ୍କର ଦୁଃଖ ବୁଝିପାରିବେ ନାହିଁ ବୋଲି ସେ କହିଛନ୍ତି ତେଣୁ ବିଜେପିକୁ ପାଞ୍ଚ ବର୍ଷ ସୁଯୋଗ ଦିଅନ୍ତୁ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ନମ୍ବର ପାଞ୍ଚ ମୋଦିଙ୍କୁ କଟାକ୍ଷ ପାଣ୍ଡିଆନ୍ଙ୍କ ଜବାବ ଗୋଟିଏ ପଟେ ବିଜେଡ଼ି ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ଭିକେ ପାଣ୍ଡ୍ୟାନ୍ ପେଟ୍ରୋଲ ଗ୍ୟାସ୍ ଓ ତେଲଦରଠାରୁ ଆରମ୍ଭ କରି କୋଷ୍ଟାଲ ହାଇଓ୍ୱେ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ବିଜେପିକୁ ଘେରିଛନ୍ତି ପାଣ୍ଡ୍ୟାନ୍ ଗୁଜୁରାଟ ମଡ଼େଲକୁ ତାତ୍ସଲ୍ୟ କରିଛନ୍ତି ସେ କହିଛନ୍ତି ଗୁଜୁରାଟ ଦେଶରେ ଏକ ନମ୍ବର ରାଜ୍ୟ ହୋଇପାରିଲା ନାହିଁ ବୋଲି କାହିଁକି ସେ ପ୍ରଶ୍ନ କରିଛନ୍ତି ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି ପାଣ୍ଡ୍ୟାନ୍ ନମ୍ବର ଛଅ ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ କଡ଼ା ଜବାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିବା ମନ୍ତବ୍ୟର କଡ଼ା ଜବାବ ଦେଇଛନ୍ତି ନବୀନ ଓଡ଼ିଶାରେ ବିଜେପି ସରକାର ଗଠନକୁ ନେଇ ମୋଦି ଦେଇଥିବା ତାରିଖକୁ କଟାକ୍ଷ କରିଛନ୍ତି ନବୀନ ନବୀନ କହିଛନ୍ତି ଜୁନ୍ ଦଶ ତାରିଖ ନୁହେଁ ଆଗାମୀ ଦଶ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାରେ ବିଜେପି ସରକାର ଆସିବନି ଓଡ଼ିଶାର ଲୋକ ଜାଣିଛନ୍ତି କିଏ କ'ଣ କରୁଛି ତେଣୁ ବିଜେପି ଖାଲି ଅଯଥା କଥା କହୁଛି ବୋଲି ନବୀନ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି ମୋର କ'ଣ ମନେ ଅଛି କି ନାହିଁ ଓଡ଼ିଶାବାସୀ ଚବିଶ ବର୍ଷ ହେଲା ଜାଣିଛନ୍ତି ନମ୍ବର ସାତ ଆଉ ରାଜ୍ୟ ବାହାରକୁ ଯିବନି ନମୁନା ଏଣିକି କ୍ୟାପିଟାଲ ହସ୍ପିଟାଲ ପିଜି ଆଇ ଏମ୍ଆର୍ ବାୟୋସ୍କପି ପରୀକ୍ଷା କରାଯିବା ସହିତ ରିପୋର୍ଟ ମଧ୍ୟ ମିଳିବ ଏହା ସହିତ ମାଇକ୍ରୋ ବାୟୋଲୋଜି ଏହା ସହିତ ପାରାସେଟୋଲୋଜି ଟେଷ୍ଟ ଏହା ସହିତ କଲଚର ଟେଷ୍ଟ କ୍ୟାନସର ପରୀକ୍ଷା ରିପୋର୍ଟ ସମେତ ରକ୍ତଜନିତ ତ୍ରୁଟି ପାଇଁ ରାଜ୍ୟ ବାହାରକୁ ରୋଗୀଙ୍କର ନମୁନା ପଠାଯିବ ନାହିଁ ଏସବୁ ରୋଗର ପରୀକ୍ଷା ଏଠାରେ କରାଯିବା ସହିତ ରିପୋର୍ଟ ମଧ୍ୟ ମିଳିପାରିବ ବୋଲି କୁହାଯାଇଛି କ୍ୟାପିଟାଲ ହସ୍ପିଟାଲ ପରିସରରେ ଟେଷ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ସ୍ଥାପନ କରିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି ଏଥିପାଇଁ ଏକୋଇଶ କୋଟି ବାଷଠି ଲକ୍ଷ ପଚାଶ ହଜାର ଟଙ୍କା ବ୍ୟୟ ବରାଦ କରାଯାଇଛି ହସ୍ପିଟାଲରେ ପାର୍ଥିଓଲୋଜି ବିଭାଗ ନିକଟରେ ଏହି ଲାବୋରେଟୋରୀ ନିର୍ମାଣ କରାଯିବ ନମ୍ବର ଆଠ ସିଦ୍ଧାନ୍ତଙ୍କ ପାଇଁ ପ୍ରଚାର କଲେ ମାମା ସ୍ୱାମୀଙ୍କ ପାଇଁ କ୍ୟାମ୍ପସ୍ରେ ପ୍ରଚାର କରୁଛନ୍ତି ସ୍ତ୍ରୀ ଅଭିନେତା ତଥା ଦିଗପହଣ୍ଡିରୁ ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି ପତ୍ନୀ ମାମା ମିଶ୍ର ଗାଁକୁ ଗାଁ ଯାଇ ଜନସଭାରେ ନେତୃତ୍ୱ ନେଇଛନ୍ତି ଏହା ସହିତ ଲୋକଙ୍କୁ ବିଜେପି ସରକାର ଏବଂ ବିଜେପିକୁ ଭୋଟ ଦେବାକୁ ବୁଝାଇଛନ୍ତି ମୋଦିଙ୍କ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ମୋଦିଙ୍କ ଗ୍ୟାରେଣ୍ଟି କଥା ବୁଝାଇଛନ୍ତି ତେବେ ଅନ୍ୟପଟେ ସିଦ୍ଧାନ୍ତଙ୍କ ପ୍ରଚାର ଗତକାଲି ଠାରୁ ଶେଷ ହୋଇସାରିଛି ତେର ତାରିଖରେ ଭୋଟ ପଡ଼ିବ ନମ୍ବର ନଅ ରାଜ୍ୟରେ ଆଜିଠାରୁ ପ୍ରବଳ ବର୍ଷା ରାଜ୍ୟକୁ ଆସୁଛି ପୁଣି ବଡ଼ ବର୍ଷା କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି କିଛି ଅଞ୍ଚଳକୁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ତେବେ ଆଜି ଓ ଆସନ୍ତାକାଲି କିଛି ଅଞ୍ଚଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି ମେ ଷୋହଳ ତାରିଖ ଯାଏ ଦେଶର ବିଭିନ୍ନ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ତେବେ ଆଜି ରାଜ୍ୟର ସୁନ୍ଦରଗଡ଼ ମୟୂରଭଞ୍ଜ ଯାଜପୁର ଭଦ୍ରକ ବାଲେଶ୍ୱର ଅନୁଗୁଳ ଢେଙ୍କାନାଳ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେହିପରି ଚଉଦ ତାରିଖର ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବରୁ ଛି ନନ୍ଦନକାନନରେ ବାଘ ନନ୍ଦନ ପର୍ଯ୍ୟଟକମାନଙ୍କ ପାଇଁ ଦୁଃଖଦ ଖବର ଆଖିବୁ ଜିଲ୍ଲା ବାଘ ନନ୍ଦନ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଅଠର ବର୍ଷୀୟ ବାଘ ନନ୍ଦନର ମୃତ୍ୟୁ ଘଟିଛି ବୟସ ଅଧିକ କାରଣରୁ ବେଶ କିଛି ଦିନ ହେଲା ସେ ଚିକିତ୍ସାଧୀନ ଥିଲା ଅସୁସ୍ଥତା ଯୋଗୁଁ ଅସ୍ଥିଶଲ୍ୟ ବିଭାଗର ଚିକିତ୍ସା କରାଯାଉଥିଲା ଗତକାଲି ତା'ର ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଦୁଇହଜାର ତେର ମସିହା ମାର୍ଚ୍ଚ ଚବିଶ ତାରିଖରେ ନନ୍ଦନକାନନ ଅଭୟାରଣ୍ୟ ଭିତରକୁ ଏହି ବାଘ ପଶିଆସିଥିଲା ପରବର୍ତ୍ତୀ ସମୟରେ ଏହି ବାଘର ନାମ ନନ୍ଦନରେ ନାମିତ କରାଯାଇଥିଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମତିକ୍ରମେ ସଂରକ୍ଷିତ ପ୍ରଜନନ ପାଇଁ ନନ୍ଦନକାନନର ପ୍ରାଣୀ ଉଦ୍ୟାନରେ ରଖାଯାଇଥିଲା ନମ୍ବର ଏଗାର ସାତ ଜଣ ନେତାଙ୍କୁ ବହିଷ୍କାର କଲା ରାଜ୍ୟ ବିଜେପି ଲୋକସଭା ନିର୍ବାଚନ ପାଇଁ ଦେଶରେ ସାତଟି ପର୍ଯ୍ୟାୟ ବିଶିଷ୍ଟ ମତଦାନ ପ୍ରକ୍ରିୟା ଜାରି ରହିଛି ଏହାର ମଧ୍ୟରେ ରାଜନୈତିକ କ୍ଷେତ୍ରକୁ ନେଇ ଆସିଛି ବଡ଼ ଖବର ଦଳ ବିରୋଧୀ କାର୍ଯ୍ୟ କାରଣରୁ ସାତ ଜଣ ନେତାଙ୍କୁ ରାଜ୍ୟ ବିଜେପି ବହିଷ୍କାର କରିଥିବା ଏକ ସୂତ୍ରରୁ ଜଣାପଡ଼ିଛି ଖୋର୍ଦ୍ଧାର କାଳୁ ଖଣ୍ଡାୟତ ଏହା ସହିତ ବଡ଼ମ୍ବାର ବିଜୟ ଦଳବେହେରା ସତ୍ୟବାଦୀର କାମାକ୍ଷା ପ୍ରଧାନ ଅନ୍ୟପଟେ ଆନନ୍ଦପୁରରେ ଝାନ୍ସିରାଣୀ ଦାସ ଓ କରଞ୍ଜିଆର ଯୁଗଳ କିଶୋରୀ ନାୟକ ଆଠଗଡ଼ରେ ଡକ୍ଟର ହରିଶ ସାହୁ ଜୟଦେବ ନିର୍ବାଚନ ମଣ୍ଡଳୀର ସତ୍ୟବ୍ରତ ବେହେରାଙ୍କୁ ଦଳ ବହିଷ୍କାର କରିଛି ସୂଚନାଯୋଗ୍ୟ ଏହା ପୂର୍ବରୁ ତିନି ଜଣ ନେତାଙ୍କୁ ମଧ୍ୟ ଦଳ ବହିଷ୍କାର କରିଥିଲା ନମ୍ବର ବାର ନନ୍ଦନକାନନରେ ବଢ଼ୁଛି ବିଦେଶୀ ପକ୍ଷୀଙ୍କ ବଂଶ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପକ୍ଷୀମାନଙ୍କର ସାରଣୀ ଭିତରେ ଏଗାର ପ୍ରଜାତିର ବିଦେଶୀ ପକ୍ଷୀମାନଙ୍କର ବଂଶ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି ତେବେ ଏବେ ନନ୍ଦନକାନନରେ ବିଦେଶୀ ପକ୍ଷୀମାନଙ୍କର ବଂଶ ବୃଦ୍ଧି ପାଉଛି ଏ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ନମ୍ବର ତେର ଅମିତ ଶାହା ଏବେ ପ୍ରଧାନମନ୍ତ୍ରୀ କହିଲେ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶନିବାର ଦିନ ସାଧାରଣ ସଭାରେ ସମ୍ବୋଧନ କରିଛନ୍ତି ତିହାର ଜେଲ୍ରେ ପଚାଶ ଦିନରୁ ଅଧିକ ସମୟ ବିତାଇବା ପରେ ଅରବିନ୍ଦ କେଜରିୱାଲ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଭେଟିଛନ୍ତି ସେ ଭାରତୀୟ ଜନତା ପାର୍ଟି ବିଜେପିକୁ ଟାର୍ଗେଟ କରିଛନ୍ତି କହିଛନ୍ତି ମୁଁ ପଚାଶ ଦିନ ପରେ ସିଧା ଜେଲ୍ରୁ ଆସିଛି ଏହା ସହିତ ସେ କହିଛନ୍ତି କି ଆମ୍ ଆଦ୍ମୀ ପାର୍ଟି ବହୁତ ଛୋଟ ରାଜନୈତିକ ଦଳ କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ହଇରାଣ କରିବାକୁ ସମସ୍ତ ପ୍ରୟାସ କରୁଛନ୍ତି ତେବେ ସେ କହିଛନ୍ତି ଆଗାମୀ ଦିନରେ ଅମିତ ଶାହା ହେବେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଯୋଗୀ ପୋଛି ହୋଇଯିବେ ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ନ୍ୟାସ ନେବେ ନମ୍ବର ଚଉଦ ବିଗୁଡ଼ୁଛି ଜଳବାୟୁ ତାତୁଛି ସମୁଦ୍ର ଜଳବାୟୁ ପରିବର୍ତ୍ତନକୁ ବ୍ୟାପକ ଭାବରେ ନିୟନ୍ତ୍ରଣ କରିଥାଏ ମହାସାଗର ମଣିଷ ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳର ଏକ ଚତୁର୍ଥାଂଶ ବିଶ୍ୱର ମହାସାଗର ଗୁଡ଼ିକ ଅବଶୋଷଣ କରିଥାନ୍ତି ସେହିପରି ଅତିରିକ୍ତ ତାପମାତ୍ରାରେ ନବେ ପରସେଣ୍ଟ ପର୍ଯ୍ୟନ୍ତ ଅବଶୋଷଣ କ୍ଷମତା ମହାସାଗର ଗୁଡ଼ିକର ରହିଛି ପୃଥିବୀ ପାଇଁ ଆବଶ୍ୟକୀୟ ଅମ୍ଳଜାନର ଅଧା ମହାସାଗର ସୃଷ୍ଟି କରି ପାଣିର ଢାଞ୍ଚାକୁ ସନ୍ତୁଳନ କରିଥାଏ କିନ୍ତୁ ଗତ କିଛି ବର୍ଷ ହେବ ସମୁଦ୍ର ପୃଷ୍ଠର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଗତ ବର୍ଷଙ୍କ ମଧ୍ୟରେ ସମୁଦ୍ର ତାପମାତ୍ରା ରେକର୍ଡ଼ ବୃଦ୍ଧି ପାଇଥିବା ନେଇ ବୈଜ୍ଞାନିକମାନେ ଚିନ୍ତା ବଢ଼ାଇଛନ୍ତି ଜଳବାୟୁ ପରିବର୍ତ୍ତନ ମନୁଷ୍ୟକୃତ୍ୟ ପ୍ରଭାବର ପରିମାଣ ସମୁଦ୍ର ଏବଂ ଏହା ଭିତରେ ଥିବା ଜୀବଜଗତ ଭୋଗୁଛି ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଉତ୍ତାପ ବଢ଼ିବା ସହିତ ଗ୍ଲାସିୟର ତଳ ତରଳିବାରେ ଲାଗିଛି ନମ୍ବର ପନ୍ଦର ପନ୍ଦର ଯାଏ ବଢ଼ିଲା ନେଟ୍ ଆବେଦନ ଅବଧି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ନେଟ୍ ପରୀକ୍ଷା ଆବେଦନ ତାରିଖକୁ ଆସନ୍ତା ପନ୍ଦର ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସତର ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଫି ଦାଖଲ କରାଯାଇପାରିବ ଆବେଦନ ପତ୍ରରେ ତ୍ରୁଟି ଥିଲେ ଅଠର ତାରିଖରୁ କୋଡ଼ିଏ ତାରିଖ ମଧ୍ୟରେ ସଂଶୋଧନ କରିପାରିବେ ଜୁନ୍ ଅଠର ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ ନେଟ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଜୁନିୟର ରିସର୍ଚ୍ଚ ଫଲୋସିପ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ ନମ୍ବର ଷୋହଳ ଟସ୍ ନିୟମ ବଦଳିବ ଘରୋଇ କ୍ରିକେଟକୁ ଟସ୍ ହଟାଇବା ପାଇଁ ପ୍ରସ୍ତାବ ଦେଲା ବିସି ସିଆଇ ବହୁ ସମୟ ଧରି କ୍ରିକେଟରୁ ଟସ୍ ହଟାଇବା ପାଇଁ ଦାବି ହୋଇ ଆସୁଛି ଏହା ବଦଳରେ ଭ୍ରମଣକାରୀ ଟିମ୍କୁ ନିଜ ପସନ୍ଦ ମୁତାବକ ବ୍ୟାଟିଂ ବା ବୋଲିଂ କରିବାକୁ ସୁଯୋଗ ଦେବା ଆବଶ୍ୟକତା ବୋଲି କୁହାଯାଉଥିଲା ତେବେ ଭାରତୀୟ କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ଼ ବିସିସିଆଇ ଏ ନେଇ ପଦକ୍ଷେପ ଗ୍ରହଣ କରିଛି ତେଣୁ ଆଗାମୀ ଦିନରେ ଇଣ୍ଡିଆନ୍ ପ୍ରିମିୟର୍ ଲିଗ୍ ଆଇ ପି ଏଲ୍ରେ ଏହାକୁ ଲାଗୁ କରିବାର ସମ୍ଭାବନା ମଧ୍ୟ ରହିଛି କ୍ରିକେଟରେ ଟସ୍ ବହୁତ ବଡ଼ ଭୂମିକା ନିର୍ଣ୍ଣୟ କରିଥାଏ ଅଧିକାଂଶ ମ୍ୟାଚ୍ରେ ଟସ୍ ହିଁ ବିଜୟ ନିର୍ଦ୍ଧାରଣ କରିଥାଏ ବିଶେଷ କରି ଟି ଟ୍ୱେଣ୍ଟିରେ ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏହି କାରଣରୁ ଟସ୍କୁ ହଟାଇବାକୁ କିଛି ବର୍ଷ ଧରି ଦାବି ହୋଇ ଆସୁଛି ନମ୍ବର ସତର ଋଣ ଶୁଝିପାରିବ କି ନାହିଁ ପାକିସ୍ତାନ ଏ ନେଇ ଆଇଏମ୍ଏଫ୍ର ସନ୍ଦେହ ନଗଦ ଟଙ୍କା ଓ ଅର୍ଥନୈତିକ ସଙ୍କଟ ସହିତ ସଂଘର୍ଷ କରୁଛି ପାକିସ୍ତାନର ଅର୍ଥନୀତି ତେବେ ଏହାରି ମଧ୍ୟରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ କହିଛି ଯେ ଋଣ ପରିଶୋଧ କରିବାରେ ପାକିସ୍ତାନ ବଡ଼ ଚ୍ୟାଲେଞ୍ଜଙ୍କର ସମ୍ମୁଖୀନ ହୋଇଛି ଏହା ସହିତ ଋଣ ପରିଶୋଧ କରିବାରେ ପାକିସ୍ତାନ ଅସମର୍ଥ ଉପରେ ମଧ୍ୟ ବିଶ୍ୱ ଆର୍ଥିକ ସଂସ୍ଥା ସନ୍ଦେହ କରୁଛି ଶନିବାର ଦିନ ଏକ ଗଣମାଧ୍ୟମ ରିପୋର୍ଟରେ ଏ ନେଇ ସୂଚନା ଦିଆଯାଇଛି ଆଇଏମ୍ଏଫ୍ର ଏକ ସହାୟତା ଦଳ ଶୁକ୍ରବାର ଦିନ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ଏଠାରେ ପହଞ୍ଚିଥିବା ବେଳେ ପାକିସ୍ତାନର ଅର୍ଥନୀତିକୁ ନେଇ ଆଇଏମ୍ଏଫ୍ ଏକ ଆକଳନ କରିସାରିଛି ପାକିସ୍ତାନ ଆଗାମୀ ଦିନରେ ଆଇଏମ୍ଏଫ୍ର ଋଣ ଶୁଝିପାରିବ ନାହିଁ ବୋଲି କୁହାଯାଇଛି ନମ୍ବର ଅଠର ଆଫଗାନିସ୍ତାନରେ ଅଚାନକ ଆସିଲା ବନ୍ୟା ଦୁଇଶହରୁ ଅଧିକ ଲୋକଙ୍କ ମୃତ୍ୟୁ ଆଫଗାନିସ୍ତାନରେ ଅଚାନକ ଆସିଥିବା ଭୟଙ୍କର ବନ୍ୟାରେ ହଜାର ହଜାର ଜୀବନ ଯାଇଛି କେବଳ ଗୋଟିଏ ସହର ସହର ନୁହେଁ ବନ୍ୟାରେ ଅନେକ ସହର କ୍ଷତିଗ୍ରସ୍ତ ହେବା ସହିତ ଦୁଇଶହ ଜଣଙ୍କର ମୃତ୍ୟୁ ଘଟିଛି ବନ୍ୟାଜଳ ହଜାର ହଜାର ଜଳ ନଷ୍ଟ କରିଦେଇଛି ଘର ନମ୍ବର ଉଣେଇଶ ପ୍ରଥମ ଥର ପାଇଁ ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟ ମ୍ୟାଚରେ ପାକିସ୍ତାନକୁ ହରାଇ ଇତିହାସ ରଚିଲା ଆୟାରଲ୍ୟାଣ୍ଡ ଆୟାରଲ୍ୟାଣ୍ଡ ପ୍ରଥମ ଥର ପାଇଁ ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟ ମ୍ୟାଚରେ ପାକିସ୍ତାନକୁ ପରାସ୍ତ କରି ଇତିହାସ ରଚିଛି ଡବ୍ଲିନ୍ରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚରେ ଆୟାରଲ୍ୟାଣ୍ଡ ପାକିସ୍ତାନକୁ ପାଞ୍ଚ ୱିକେଟ୍ରେ ପରାସ୍ତ କରିଛି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି କୋଡ଼ିଏ ଓଭରରେ ଶହେ ବୟାଅଶୀ ରନ୍ କରିଥିଲା ପାକିସ୍ତାନ ପକ୍ଷରୁ ଅଧିନାୟକ ବାବର ଆଜମ ସତାବନ ରନ୍ କରିଥିଲେ ତେବେ ଲକ୍ଷ୍ୟକୁ ଟାର୍ଗେଟ କରୁଥିବା ଆୟାରଲ୍ୟାଣ୍ଡ ଏହାକୁ ସହଜରେ ଲକ୍ଷ୍ୟ ହାସଲ କରି ନେଇଥିଲା ତେବେ ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ମେ ବାର ତାରିଖରେ ଖେଳାଯିବ ନମ୍ବର କୋଡ଼ିଏ ବ୍ରାଜିଲରେ ପ୍ରଳୟଙ୍କାରୀ ବନ୍ୟା ବ୍ରାଜିଲରେ କୋପ ଦେଖାଇଛି ପ୍ରକୃତି ଭୂକମ୍ପ ପରେ ଭୟଙ୍କର ବନ୍ୟା ହୋଇଛି ଏଥିରେ ଶହେ ଛବିଶ ଜଣଙ୍କର ମୃତ୍ୟୁ ହୋଇଛି ପ୍ରାୟ ପାଞ୍ଚ ସତାବନ ଜଣ ଆହତ ହୋଇଛନ୍ତି ବନ୍ୟା ଯୋଗୁଁ କୋଡ଼ିଏ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ପରିସ୍ଥିତିକୁ ଦୃଷ୍ଟିରେ ରଖି ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବ୍ରାଜିଲ୍ରେ ପ୍ରବଳ ବର୍ଷା ଯୋଗୁଁ ଚାରିଆଡ଼େ ଜଳବନ୍ଦୀ ଓ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ଚବିଶ ଘଣ୍ଟା ମଧ୍ୟରେ ଘର ଖାଲି କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି